ମମି, ଆଜି ରବିବାର, କଣ ଆଜି ରୋଷେଇ କରିବୁ ଗାଧୁଆବେଳେ? ମାଛ ଆସିବ କି ମଟନ ଆସିବ, ବାପା ଆସୁଛନ୍ତି, ଯାହା ମଟନ ନେଇକି ଆସିବ ଦେଖିକି। ମାଛ ଚିକେନ ତ ସବୁବେଳେ ଖିଆ ହଉଛି। ମଟନ ବାପାଙ୍କ ହାତରୁ ବହୁତ ଦିନ ହେଇଗଲାଣି ଖିଆ ହେଇନି, 6 ମାସ ଭଳିଆ ହେଇଗଲାଣି। ତ ମଟନ ଆଣିବି କି ଆଜି? ଯାଉନୁ, ବାପାଙ୍କ ସାଙ୍ଗେ ଭଲ ସାଙ୍ଗେ ମଟନ ନେଇକି ଆସିବେ। ଆଉ ତୁ ସବୁ ରେଡି କର, ମୁଁ ଯାଇ ମଟନ ବାପାଙ୍କ ସହିତ। କାଟୁଛି, ଯା ନେଇକି ଆସିବି। ହଉ। ଶୀଘ୍ର ଆସିବୁ। ମଟନ ପାଇଁ ଆମର ଅଦା କଟା ଷ୍ଟାର୍ଟ ହେଇଗଲା। ପାଇଁ ଆମର ରସୁଣ ଛଡ଼ା ହେଲାଣି। ମଟନ ପାଇଁ ଆମର ଆଳୁ କଟା ଷ୍ଟାର୍ଟ ହେଇଗଲା। ମଟନ ପାଇଁ ଅମୃତଭଣ୍ଡା କଟା ଷ୍ଟାର୍ଟ ହେଲା। ମଟନ ଅମୃତଭଣ୍ଡା ଟିକେ ପଡ଼ିଲେ ଶୀଘ୍ର ସିଝିଯିବ। ମଟନ ପାଇଁ ଆମର ପିଆଜ କଟା ଷ୍ଟାର୍ଟ ହେଲା। ତେଲ ସେ ଗିନାରେ ଧୁଆ ହବ, ଧୋ। ତ ବର୍ତ୍ତମାନ ଭଲ ଭାବରେ ମଟନଟାକୁ ଧୋଇବା, କିଛି ପରିମାଣରେ ଲୁଣ ପକେଇବା। ବାପା ତାଙ୍କର ପକେଇବେ, ଠିକ୍ ହବ। ତାଙ୍କର କରିବେ ତୁ। ଲେମ୍ବୁ ଚୁପୁଡ଼ିବା। ତେଲ ପକେଇବା। ଥାଉ ଥାଉ। ହଳଦୀ ପକେଇବା। ଏବେ ମ୍ୟାରିନେଟ୍ ହେଇଗଲା। କିଛି ସମୟ ପାଇଁ ଆଉ ଘୋଡ଼େଇକି ଥୋଇଦେବା। ଆଳୁକୁ ଟିକେ ଏବେ ହାଲକା ଫ୍ରାଏ କରି ରଖିବା। ବଡ଼ ଅଳିଚ, ଡାଲଚିନି, ଗୋଟା ମସଲା। ତାକୁ ଏବେ ଛେଚିବା। ଆଳୁ ରେଡ୍ କଲର୍ ହେଇଗଲାଣି, ଏବେ ବାହାରି କରି ରଖିବା ଗୋଟେ ଜାଗାରେ। ତେଜପତ୍ର, ଲଙ୍କା, ଜିରା ସବୁ ଏବେ ପଇଲା। ଗୋଟା ମସଲା। ଟୋଟାଲ ଏବେ ଗୋଟା ମସଲା ପଇଲା। ଟମାଟର। ପିଆଜ। ଏବେ ପିଆଜ ପଡ଼ିବ ପଇଲା। ଭଲ ଭାବରେ ପିଆଜକୁ ଗୋଳେଇବା। ପିଆଜଟା ରେଡ୍ କଲର୍ ହେଇ ଏବେ ଅଦା ରସୁଣ, ଏବେ ଏଇଖିଣା ଦେବା ରସୁଣ। ଏବେ ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ଦେବା। ଫ୍ରାଏ କରିଦେବା। ଏବେ ଟିକେ କାଶ୍ମୀର ପାଉଡ଼ର ପକେଇଦେବା। ଏଠି ଭଲ ଭାବରେ ଗୋଳେଇବା। ଏখানে ଟିକେ ଫ୍ରାଏ କରିବା ଭଲ ଭାବରେ। ଏବେ ଲଙ୍କା ଗୁଣ୍ଡ ପକେଇବା। ଲଙ୍କା ଗୁଣ୍ଡ। ଏବେ ଧଣିଆ ପାଉଡ଼ର ଦେବା। ହଳଦୀ। ହଳଦୀ ଗୁଣ୍ଡ ଦେବା। ଏବେ ଟିକେ ପାଣି ଦେଇକି ତାକୁ ଫ୍ରାଏ କରିବା। ସ୍ୱାଦ ହିସାବରେ ଲୁଣ ପକେଇବା। ଆମର ଆଗରୁ ଟମାଟୋ ନା ଏଥିରେ ଆଳୁରେ ଲୁଣ ଦିଆହେଇଥିଲା, ମସଲା ଦିଆହେଇଥିଲା। ଏବେ ଟିକେ ସ୍ୱାଦ ଅନୁଯାୟୀ ପକେଇଦେବା, ଟମାଟର ପକେଇବା। ଏବେ ଟିକେ ଟମାଟର ପକେଇବା। ଏବେ ମିଟ୍ ମସଲା ପକେଇବା। ଏବେ ଟିକେ ଏବେ ଅମୃତଭଣ୍ଡା। ଏବେ ଆଳୁ ଅମୃତଭଣ୍ଡା ଆମେ ଫ୍ରାଏ କରି ରଖିଥିଲେ, ଏବେ ପକେଇବା। ଏବେ ତାକୁ ଭଲ ଭାବରେ ଗୋଳେଇବା ମସଲା ସହିତ। ଏବେ ଫ୍ରାଏ ହେଇଗଲା। ଏବେ ମଟନ ପକେଇବା। ମଟନ ଏବେ ପଡ଼ିଗଲା ଏଇ। ଆଉ ଟିକେ ମଟନ ମସଲା ଦେଇଦେବା। ମଟନ ମସଲା ଆଉ ଟିକେ ପକେଇବା। ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇବା। ଏବେ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଜାଳଟା ଏବେ ଧୀରେ ଧୀରେ ଦେବା, ତ ମଟନ ଭଲ ଭାବରେ ସିଝିବ। ଏବେ ବର୍ତ୍ତମାନ ସିଝିଗଲା। ଏବେ ତାପରେ ଟିକେ ଗରମ ପାଣି ଦେବା। ତାପରେ ଏବେ ଆମେ ତାକୁ ଘୋଡ଼େଇକି ରଖିଦେବା। କିଛି ସମୟ ପାଇଁ ଘୋଡ଼େଇକି ରଖିବା। ଆଉ ଟିକେ ତା ଉପରେ ଗରମ ପାଣି ଥୋଇବା। ଏବେ ଆଉ ଟିକେ ଜୋର ଜାଳ ଦେବା। ବର୍ତ୍ତମାନ ଏବେ ଆମର ମଟନ ରେଡି ହେଇଗଲା।